আমাদের ঘর দুয়ারে কিছু নাই, জীব চিহ্নটি বা হয়ে আর কিছু নাই। আমি মন্দিরে পড়িছু, ভত্তা টঙ্কা পাওছু 500, চাউল 10 কিলো। সরকার সাহায্য তো দৌনাতে, সমস্ত সাহায্য আছে, আমাকে সাহায্য নেই। বয়সর অপরাহ্নরে বৃদ্ধ দম্পতিঙ্কর খোলা আকাশ তলে বিতুছি জীবন, ଯାହାକି ଶେଷ ସମୟରେ ଏକ ବାସଗୃହ ବି ସେମାନଙ୍କ ପାଇଁ ସାତ ସପନ ପାଲଟିଛି। ଆଉ ରୋଗଗ୍ରସ୍ତ ଅବସ୍ଥାରେ ବୃଦ୍ଧ ଦମ୍ପତି ଜୀବନ ଜୀବିକା ପାଇଁ ଏ ପିଣ୍ଡାରୁ ସେ ପିଣ୍ଡା ହେଉଛନ୍ତି। ତେବେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ସରିଆବର ପାଟଣା ଗ୍ରାମରେ। ତେବେ ଏମାନଙ୍କ ପରିଣତ ବୟସରେ ବାସଗୃହଟି ତ ଦୂରର କଥା, ଦିନକୁ ଦୁଇ ମୁଠା ଖାଇବା ବି ସେମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଛି। ଏବଂ ଗ୍ରାମର ଶେଷ ମୁଣ୍ଡରେ ଥିବା କୁତମଚଣ୍ଡୀ ମନ୍ଦିର ପରିସର ମଧ୍ୟରେ ସେମାନେ ଆଶ୍ରୟ ନେଇଛନ୍ତି। ଇଏ ମନ୍ଦିରରେ କ'ଣ ପାଇଁ ଅଛ? ମନ୍ଦିରରେ ଘର କିଛି ନାହିଁ, ସବୁ ଚାଲିଯାଇଛି। କେମିତି ଚାଲିଗଲା? ବନ୍ଧା ସଧା ଦେଇକି ସବୁ ଚାଲିଗଲା। ଝିଅ କେଇଟା ଆପଣଙ୍କର, ପୁଅ କେଇଟା ଆପଣଙ୍କର? ପୁଅ ନାହିଁ ମୋର, ଝିଅ ଝିଅ ତିନି। ଝିଅଙ୍କୁ ସବୁ ବାହା କରିଦେଇଛ? ହଁ। ଜମ୍ବାଡ଼ି ବିକି ଝିଅଙ୍କୁ ବାହା କରିଦେଇଛ? ହଁ। ଏବେ କେମିତି ଚଳୁଛ? ଏଇ ତ ମିଳୁଛି, ସେଇଟା ଚଳୁଛ। କ'ଣ ମିଳୁଛି? ଏଇ ଚାଉଳ ଯାହା ଟଙ୍କା 500 ମିଳୁଛି। ସରକାରଙ୍କ ତରଫରୁ ରାସନ ଚାଉଳ ମିଳୁଛି? ହଁ। ଆଉ ତା ଭିତରେ ଆଉ କିଛି ନାହିଁ? ନାହିଁ, 500 ଲେଖା ଭତ୍ତା ମିଳୁଛି ବଟେ। ତମେ କ'ଣ ଚଲାବୁଲା ଠିକ କରିପାରୁଛ? ନା। ସୂଚନାଯୋଗ୍ୟ ଯେ ଗ୍ରାମର ରାଧୁଚରଣ ସାହୁ ଓ ତାଙ୍କ ସ୍ତ୍ରୀ ମାଳତୀ ସାହୁ ଦୁହେଁ ନିଜର ତିନି ଝିଅକୁ ଅତି ଦୁଃଖ କଷ୍ଟରେ ବିବାହ କରାଇଥିଲେ। ହେଲେ ଏବେ ସେମାନଙ୍କ ପାଖରେ ଘରଟିଏ ନଥିବା ବେଳେ ଏବଂ ରୋଜଗାରର ପନ୍ଥା ନଥିବାରୁ ରୋଗାଗ୍ରସ୍ତ ଅବସ୍ଥାରେ ଏ ଦୁଆରରୁ ସେ ଦୁଆର ସେମାନେ ବୁଲୁଥିବାର ଦେଖିବାକୁ ମିଳୁଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ବୃଦ୍ଧ ଦମ୍ପତିଙ୍କର ତିନି ବିବାହିତ ଝିଅଙ୍କୁ ଛାଡ଼ିଦେଲେ ଆଉ କେହି ବି ପ୍ରିୟଜନ ନାହାନ୍ତି। ସେପଟେ ମୁଣ୍ଡ ଗୁଞ୍ଜିବା ପାଇଁ ସେମାନଙ୍କ ପାଖରେ ଘର ଖଣ୍ଡିଏ ନଥିବାରୁ ଦୁହିଁଙ୍କ ଜୀବନ କଷ୍ଟସାଧ୍ୟ ହୋଇପଡ଼ିଛି। ତେଣୁ ସରକାରଙ୍କ ପକ୍ଷରୁ କିଛି ପ୍ରୋତ୍ସାହନ ରାଶି ଓ ବାସଗୃହଟେ ଏମାନଙ୍କୁ ପ୍ରଦାନ କରାଯାଉ ବୋଲି ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ଏ ମନ୍ଦିରରେ ଯେଉଁ ବୁଢ଼ାବୁଢ଼ୀ ଦୁଇ ଜଣ ଯାକ ପଡ଼ି ରହିଛନ୍ତି, କ'ଣ ଆଙ୍କ ବିଷୟରେ ଜାଣିଛନ୍ତି ଟିକେ କହିବେ? ଆଙ୍କ ବିଷୟରେ ତ ବହୁତ ଦିନ ହେଲାଣି ଜାଗା ବାଡ଼ି ନାହିଁ କିଛି ତାଙ୍କର, ଆଉ ଝିଅ ତିନିଟା ଥିଲେ, ସେ ଜାଗା ବାଡ଼ି କ'ଣ ଥିଲା କେ ଯାଇ ଘର ଡିହ ତାକୁ ଏବା ସେ ବିକ୍ରି ବାକିରି କରିକିରି ଝିଅ ବାହାଘର କଲେ। ଆଉ ସେ ଗୋଟେ ଜଣେ ଏମିତି ଆଶୀର୍ବାଦ ନେଇକି ଜଣଙ୍କ ଘରେ ଥିଲେ, ସିଏ ଘରୁ ତାଙ୍କୁ ବିଦା କରିଦେଲେ, ଆସିକରି ସିଏ ବର୍ତ୍ତମାନ ଏଇଠି ପଡ଼ିଛନ୍ତି ମନ୍ଦିରରେ। ତାଙ୍କର ଘର ନାହିଁ, ଦ୍ୱାର ନାହିଁ, ଆଉ କ'ଣ ସରକାର ଦେଉଛନ୍ତି 5 କିଲୋ 10 କିଲୋ ଚାଉଳ, ସେଇଥିରୁ ସିଏ ଇଏ କରୁଛନ୍ତି, ଭତ୍ତା ଟିକେ ପାଉଛନ୍ତି, ଗ୍ରାମବାସୀ କିଛି କିଛି ତାଙ୍କୁ କିଏ କେମିତି ସାହାଯ୍ୟ କରୁଛନ୍ତି, ଏମିତି କିଛି ନାହିଁ। ବର୍ତ୍ତମାନ ଖରାଦିନ ବୋଲିକି ଏଠି ରହିଯାଇଛନ୍ତି, ଆଶୀର୍ବାଦ ନେଇଯାଇଛନ୍ତି, ଆଉ 2 ମାସ ପରେ ବର୍ଷା ଆସିଯିବ। ତାଙ୍କୁ ଯଦି ସରକାର କିଛି ତାଙ୍କ ପାଇଁ କିଛି ସାହାଯ୍ୟ କରନ୍ତେ ବାସ ଖଣ୍ଡେ, ତାହେଲେ ସେ ଉପକୃତ ହୁଅନ୍ତେ। ଖାଇବାକୁ ଦୁଇଟା ତାଙ୍କୁ କିଛି ସହଯୋଗ କଲେ ଖାଦ୍ୟପେୟ ଟିକେ ହୁଅନ୍ତା। ସେ ବୁଢ଼ାଙ୍କ ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି, କ'ଣ ସିଏ ପଡ଼ିକି ରହିଛନ୍ତି, ବୁଢ଼ୀକି ଦୃଶ୍ୟ ବି ଭଲ ହେଉନି ଆଖିକି, ଆଉ ଏମିତି ବହୁ କଷ୍ଟରେ ସେ ରହୁଛନ୍ତି। ଆଉ ସରକାରଙ୍କ ଟିକେ ଯଦି ନଜର ପଡ଼ନ୍ତା ବୁଢ଼ାଭଣୀଙ୍କ ଉପରେ, ଟିକେ ଉପକୃତ ହୁଅନ୍ତେ ଆଉ। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ।